जी, भारत एक भूखंड नहीं है। भारत एक जीता जागता राष्ट्र पुरुष है। सही तो भारतर वैभव को हमको पुणी प्रतिपादित करबा पड़िବ ସେଥିପାଇଁ ନାଇଁ ସମସ୍ତଙ୍କର ଏଇଟା ପ୍ରୟାସ ଦେଖନ୍ତୁ କରିବା ଆପଣ ସବୁଠୁ ଯଦି ଜୀବନରେ କାହାକୁ ଭଲ ପାଆନ୍ତି ସେ କିଏ? ଦରକାର। ମାଟି ମା ମା ଆଜ୍ଞା ମା ଆଜ୍ଞା ହେଲା ଭାରତକୁ ତ ଆମେ ମା ବୋଲି କହିବା। ସେ ଭାରତ ବିଚାର ହଉଛି ତ ମା ସେ ବିଚାର ତ ଆମର ଏକ୍ଜାକ୍ଟଲି ମୁଁ ସେଥିପାଇଁ କହୁଛି ଅନ୍ୟ ଜାଗାରେ କୋଉଠି ଆଜ୍ଞା ମା ବୋଲି ନଥାଏ ଆଜ୍ଞା ଇଏ ହଉଛି ମା ଆଜ୍ଞା ଏବଂ ଦ୍ୱିତୀୟ କଥା ଭାବନ୍ତୁ ମା ସହିତ ଯୋଉ ଆଟାଚମେଣ୍ଟ ଭାରତ ସେଟା ସହିତ ସେଇ ଭାରତ ଆଟାଚମେଣ୍ଟ ସହିତ ଏବଂ ଆହୁରି ଆମେ ଆଉ ପାଦେ ଆଗେଇକିରି ଯେତେବେଳେ ଉତ୍କଳ କଥା ଆସେ ଉତ୍କଳ ହଉଛି ଜନନୀ ଆଜ୍ଞା ଏ ଉତ୍କଳ ବି ହଉଛି ଆପଣଙ୍କର ମା ଆଜ୍ଞା ଏବଂ ମା ପରେ ଯଦି ଆଉ ଗୋଟେ ମା କଥା ଚିନ୍ତା କରାଯାଏ ମାତା ଆଜ୍ଞା ଯାହାର କ୍ଷୀର ଖାଇକି ଆମେ ବଡ ହଉଛେ ଆଜ୍ଞା ତେଣୁକରି ଭାବନ୍ତୁ ମାତୃତ୍ୱର ସମ୍ଭାର ଏଇ ଜାଗା ଆଜ୍ଞା ତେଣୁକରି ଯୋଉ ଜାଗାରେ ଏତେ ମାତୃତ୍ୱ ରହିଛି ନିହାତି ତାକୁ କିଏ ହରେଇ ପାରିବ। exactly ତେଣୁକରି ଆପଣଙ୍କର ସେଟା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ନେଇ ଆମ ବିଚାରକୁ ନେଇକି ନାଇଁ, ଏଇଟା ରାଷ୍ଟ୍ର ଭାବନାଟା ଆଜ୍ଞା ଯୋଉ ମୁଁ ରାଷ୍ଟ୍ର ଯଦି ଭାବନା ମୋ ଜାଗର ଦେଇଛି ରାଷ୍ଟ୍ରକୁ ଯଦି ମୁଁ ଭଲ ନ ପାଇବି ଆଜ୍ଞା ତାହେଲେ କିଏ ଭଲ ପାଇବ ମୋ ରାଷ୍ଟ୍ରକୁ ଅନେକ ଖୁସି ରହୁଛି କାରଣ ନିଶ୍ଚିତ ଭାବରେ ମୁଁ ଗର୍ବିତ ମୋ ରାଷ୍ଟ୍ରକୁ ନେଇକି ମୋ ମନ ଭିତରେ କେବେ ଆସିନି ଯେ କୋଉ ପାଶ୍ଚାତ୍ୟରେ କଣ ଅଛି କଣ ନାହିଁ କହିକି ଆମେ କଣ କରିପାରିବା ଆମେ ଆଜି ଇଂରାଜୀରେ କଥା ହଉଛେ ହିନ୍ଦୀରେ କଥା ହଉଛେ ମୋ ଭାରତୀୟ ଭାଷାରେ ମୁଁ କଥା ହଉଛି ତେଣୁ ପ୍ରତ୍ୟେକଟି ଭାଷା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ It's a language. କୋଉ ଜାଗାରେ କୋଉଟା ଲାଙ୍ଗୁଏଜ ଇଜ ନଥିଙ୍ଗ ଆବାଉଟ ଦ୍ୟାଟ ଇଜ ଅ କମ୍ୟୁନିକେସନ ୟେସ୍ କୋଉ ୱେ ଅଫ୍ ଭାଷାରେ ମୁଁ କଥା କମ୍ୟୁନିକେସନ ହଉଛି ୱେ ଅଫ କମ୍ୟୁନିକେସନ କୁ ଆମେ ଭାଷା ବୋଲି କହୁଛେ କାରଣ ଆପଣ କିନ୍ତୁ ଯଦି ଇଂରାଜୀ ବୁଝିବେନି ତ ମତେ ଓଡିଆ କହିବାକୁ ପଡିବ ଏଇଟା ଗୋଟେ ୱେ ଅଫ୍ କମ୍ୟୁନିକେସନ କେବଳ ଆମ ଯଦି ମୁଁ ଓଡିଆ କହିକି ଆପଣ ଭାବନା ବୁଝେଇ ଦେଇ ପାରିଲି ଆଜ୍ଞା ଆପଣ ଓଡିଆ ଭାଷା ଜାଣିନାହାନ୍ତି ଆଜ୍ଞା ମୁଁ ଯଦି ଓଡିଆ କହିକି ବୁଝେଇ ଦେଇ ପାରିଲି ହେଇଗଲା ଇଂରାଜୀର ଆବଶ୍ୟକତା ଅସୁବିଧା କଣ ଅଛି ଏଥିରେ ଆଜ୍ଞା ତ ଏଥିରେ ମୁଁ ତ କହୁନି ମୁଁ କୌଣସି ଭାଷାକୁ ତ ଅସମ୍ମାନ କରୁନି ଆଜ୍ଞା ପ୍ରତ୍ୟେକ ଭାଷା ପ୍ରତି ମୋର ନିହାତି ସମ୍ମାନ ରହିଛି ଆଜ୍ଞା କିନ୍ତୁ ମୋ ଭାଷାକୁ ମୁଁ ତଳେ ଦେଖିପାରିବି ଆଜ୍ଞା ଏବେ ଆପଣ ସମସ୍ତଙ୍କୁ ଦେଖିପାରନ୍ତି ଆଜ୍ଞା କିନ୍ତୁ ମୋ ଭାଷା ତଳେ ନୁହେଁ ମା ମାଉସୀ ହେଇପାରନ୍ତି ନାଇଁ ମାଉସୀ କେବଳ ଭଲ ପାଇପାରନ୍ତି ଆଜ୍ଞା କିନ୍ତୁ ମାକୁ ହତାଦର କରିକି ମାଉସୀକି ଭଲ ପାଇଲେ ହବନି ଆଜ୍ଞା ମୋ ମା ସର୍ବୋପରି